ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟର ଶିକା ତୁମେ ମୋ ଦର୍ଶକ, ହେ ନାଟର ଶିକା ତୁମେ ମୋ ଦର୍ଶକ। ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ସଂସ୍କୃତିର ଏକ ଅଙ୍ଗ ହେଲା ସଙ୍ଗୀତ। ସଂସ୍କୃତି କହିଲେ ଜୀବନର ଚଳଣି ଭିତରେ ପ୍ରତ୍ୟେକ କଥା ସାମଗ୍ରିକ ଭାବେ ମଧ୍ୟ ଆସେ। ଜୀବନରେ ସଙ୍ଗୀତ ଏଭଳି ଏକ ଜିନିଷ, ଧର୍ମ, ମୋକ୍ଷ, କାମ ଏବଂ ଚତୁର୍ବର୍ଗ ଫଳ ପ୍ରାପ୍ତି ହେଇଥାଏ ଯେଉଁଟା କୁହାଯାଏ। ତେଣୁ ଜୀବନର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସଙ୍ଗୀତର ଆବଶ୍ୟକତା ରହିଛି। ସାଧାରଣ ଭାବରେ ଗୋଟେ ଗୀତଟେ ଗାଇଦେଲେ ଗୋଟେ ଶ୍ରୋତାର ମନକୁ ଆନନ୍ଦିତ ହୋଇଥାଏ। ଗୋଟେ ଜଣେ ରୋଗୀଟିଏ ଯଦି ମଧ୍ୟ ପଡ଼ିଥାଏ, ଯଦି ଗୋଟେ ସୁନ୍ଦର ସଙ୍ଗୀତଟେ ଶୁଣେ ତାର ଦେହରେ ଅପୂର୍ବ ପୁଲକିତ ହୋଇ ସେ ରୋଗରୁ ମଧ୍ୟ ମୁକ୍ତ ହୋଇଥାଏ। ଆପଣମାନେ ଜାଣିଥିବେ ଯେ ସଙ୍ଗୀତ ଏକ ଥେରାପି ବିଦ୍ୟା ଭାବରେ ମଧ୍ୟ କାର୍ଯ୍ୟ କରିଆସୁଛି। ତେଣୁ ସଙ୍ଗୀତର ମାନବ ସମାଜର ମାନେ ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମ ହୋଇକରି କୁଆଁ କୁଆଁ ହେଇକି ଶବ୍ଦ କରୁଛି ତାହା ଏକ ସଙ୍ଗୀତର ପରିପ୍ରକାଶ। ପୁଣି କିଶୋର ଅବସ୍ଥାକୁ ଆସୁଛି, ସେଥିରେ ମଧ୍ୟ ସେ ରଜଦୋଳି ଗୀତ ଠାରୁ ଆରମ୍ଭ କରି କୁଆଁର ପୂର୍ଣ୍ଣମୀ ଜନ୍ମ ଗୀତ ଇତ୍ୟାଦି ଇତ୍ୟାଦି ସେ କଥା ଅଛି। ଚଷା ପୁଅର ହଳୁଆ ଗୀତ ଆସୁଛି। ପୁଣି ତାପରେ ମଲାବେଳେ ମଧ୍ୟ ଆମେ ରାମ ନାମ ସତ୍ୟ ଇତ୍ୟାଦି ସଙ୍ଗୀତ ଇତ୍ୟାଦି ଗାଉ। ତେଣୁକରି ଜୀବନରେ ସଙ୍ଗୀତର ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକତା ରହିଛି ଏବଂ ଏବଂ ଏଭଳି ଏକ ବିଦ୍ୟା, କଳା ବିଦ୍ୟା ଭିତରେ ସଙ୍ଗୀତ ହେଉଛି ଏକ ଶ୍ରେଷ୍ଠ ବିଦ୍ୟା, ଯାହାକୁ ନେଇକରି ମଣିଷ ତାର ଯେଉଁ ଅବସର ବିନୋଦନ, ଯେଉଁ କର୍ମମୟ ଜୀବନଟାକୁ ମାନେ ଯେତେବେଳେ କର୍ମମୟ ଭିତରେ ଥାଏ ତାର ଅବସର ବିନୋଦନକୁ ସଙ୍ଗୀତ ହିଁ ଏକ ଜୀବନକୁ ନୂତନ ପୁଲକିତ କରିଥାଏ, ନୂତନ ଦିଶା ଦେଖାଇଥାଏ। ଏବଂ ବର୍ତ୍ତମାନ ଗୋଟିଏ ହେଲା ଯେଉଁ ଥେରାପି କଥା କହିଲି, ସଙ୍ଗୀତ ଏଭଳି ଭାବରେ ବିଶ୍ୱରେ ଏଭଳି ଭାବରେ ତାର ସ୍ଥାନ ପାଇଛି ଯେ ସେ ଗୋଟେ ଥେରାପି ଭାବରେ ହେଉଛି ଏବଂ ଅସାଧ୍ୟ ମାରାତ୍ମକ ରୋଗ ସଙ୍ଗୀତ ଦ୍ୱାରା ଭଲ ହେଉଛି। ତେଣୁ ସଙ୍ଗୀତ ମାନବ ଜୀବନର ଏକ ନିହାତି ନିତ୍ୟାନ୍ତ ଆବଶ୍ୟକ, ଯାହାକି ଯୋଗୀ ମୁନି ଋଷିମାନଙ୍କ ଠାରୁ ମଧ୍ୟ ସଙ୍ଗୀତ ଆରମ୍ଭ ହୋଇଛି ଏବଂ ସ୍ୱର୍ଗର ଅପ୍ସରା, ଗାନ୍ଧର୍ବ ଏବଂ ଦେବତାମାନେ ମଧ୍ୟ ତାର ପୃଷ୍ଠପୋଷକ ଅଟନ୍ତି। ଯଦି ଆମେ କହିବା ଶିକ୍ଷା ସହିତ ଏଇଟା ମଧ୍ୟ ସଙ୍ଗୀତ ଏକ ଶିକ୍ଷା। କାରଣ ଯଦି ସଙ୍ଗୀତ ମହାବିଦ୍ୟାଳୟ ସ୍ଥାପନ କରାଗଲା, ଆମର ସଂସ୍କୃତି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଗଲା, ବିକେ ଆର୍ଟ କଲେଜ ସ୍ଥାପନ କରାଗଲା, କଲିକତା କଲେଜ ସ୍ଥାପନ କରାଗଲା ଏବଂ ଉତ୍କଳ ୟୁନିଭର୍ସିଟି କଲଚର ଅଣ୍ଡରରେ ଆମର ରହିଲା ବାଲେଶ୍ୱର କଲେଜ ଇତ୍ୟାଦି ଇତ୍ୟାଦି, ଭଦ୍ରକ ଇତ୍ୟାଦି ଇତ୍ୟାଦି ରହିଲା। ନିଶ୍ଚିତ ଭାବରେ ଏଠି କେତେ କେତେ ପିଲା ସବୁ ବାହାରୁଛନ୍ତି, ସେମାନଙ୍କର ମଧ୍ୟ ଆମେ କର୍ମସଂସ୍ଥାନ ମଧ୍ୟ ଚିନ୍ତା କରିବା ଉଚିତ। ସମସ୍ତେ ଯେ ପ୍ରୋଗ୍ରାମ କରିକି ବଞ୍ଚିପାରିବେ ସେଟା ଇଏ ନାହିଁ। ତେଣୁକରି ନିଶ୍ଚିତ ଭାବରେ ଆଜିକାଲି ଆମେ ମଧ୍ୟ ଦେଖିଲେଣି ଅନେକ କ୍ଷେତ୍ରରେ ମଧ୍ୟ ଆଦର୍ଶ ବିଦ୍ୟାଳୟ ହଉ ବା ଆମର ସରକାରଙ୍କ ଦ୍ୱାରା ସରକାର ଏହା ପ୍ରତି ପ୍ରୋତ୍ସାହନ ନେଉଛନ୍ତି। ଏଇଟା ଅତ୍ୟନ୍ତ ମାନେ ସ୍ୱାଗତ ଯୋଗ୍ୟ ଏବଂ ସରକାର ଆମ ମୁଖ୍ୟମନ୍ତ୍ରୀ ସେଥିପାଇଁ ସଚେତନଶୀଳ ରହିଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ପ୍ରଣାମ ଜଣାଇବା ସହିତ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ଯେ ଏଭଳି ଭାବରେ ଆଦର୍ଶ ବିଦ୍ୟାଳୟରେ 300 ପୋଷ୍ଟ ଖୋଲିଲେ, କଳା ବିଦ୍ୟାଠାରୁ ଆରମ୍ଭ କରି ସେ ସବୁ ପ୍ରୋତ୍ସାହନ ଦେଇଛନ୍ତି। ତେଣୁ ଏ ଯେଉଁ ଏବଂ ମଧ୍ୟ ବିଦ୍ୟାଳୟ ସ୍ତର ମାନଙ୍କର ପାର୍ଟ ଟାଇମ୍ ଟିଚର ମାନେ ଏଇଟା ଗୋଟେ କମ୍ କଥା ନୁହେଁ, ପୂର୍ବରୁ କିଛି ନଥିଲା ଏବଂ ଆମେ ଦେଖିଲେ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସିବା ପରେ ଏସବୁ କାର୍ଯ୍ୟ ହୋଇଛି। ଆଗରୁ କିଛି ନଥିଲା, କାହିଁକି ମୋ ପାଠ ପଢ଼ା ବେଳେ ମୁଁ ବହୁ ପୂର୍ବରୁ ଦେଖିଛି କିଛି ନଥିଲା। ତେଣୁ ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ଏବଂ ପିଲାମାନେ ମଧ୍ୟ ପାର୍ଟ ଟାଇମ୍ ଯେଉଁ ଶିଖୁଛନ୍ତି ତାର ଆବଶ୍ୟକତା ରହିଛି। ପିଲାମାନେ ତା ଭିତରେ ସଙ୍ଗୀତ ଶିଖିଲେ ସେ ପୁଣି କଲେଜ ସ୍ତରକୁ ଆସିଲେ ତାଙ୍କର ଆହୁରି ଉନ୍ନତି ଘଟିବ। ନାଇଁ, ଚାକିରି ତ ନିହାତି ଆବଶ୍ୟକ। ଶୁଣନ୍ତୁ, ବର୍ତ୍ତମାନ ଏଭଳି ସିଚୁଏସନ୍, ଏଇଟା ଗୋଟେ କେବଳ ଆମର ରାଜ୍ୟର ଏ ପରିସ୍ଥିତି ନୁହେଁ, ଏ ସମଗ୍ର ବିଶ୍ୱର ପରିସ୍ଥିତି। ଏଭଳି ସମୟ ଆସିବ ବୋଲି ଆମେ କେବେ ଚିନ୍ତା କରିନଥିଲେ। ଏଥିରେ ଆମେ କାହାକୁ ଗୋଟେ ଦୋଷ ଦେଲା ଭଳିଆ ଆମେ କହିପାରିବା ନାହିଁ, କାରଣ ଏଇଟା ଗୋଟେ ସମାଜର ପରିସ୍ଥିତି ହେଇଛି। ଏଥିରେ ସରକାର ଦାୟୀ ନୁହଁ କି ଆମେ କେହି ବି ଦାୟୀ ନୁହଁ, ଏଇଟା ଗୋଟେ ଦୈବୀକୃତ ହେଇଛି ବୋଲି ଆମେ ବୁଝିବା। ତେଣୁ ଏଥିରେ ଆମେ କାହାକୁ ଦୋଷ ଦେଇପାରିବାନି। ଗୋଟିଏ କଥା ଖାଲି କହିବି, ନିଶ୍ଚିତ ଭାବରେ ଆମେ ଗୋଟେ ମାନେ ବିପଦର ସମ୍ମୁଖୀନ ହେଇକି ଚାଲିଛେ ସମସ୍ତେ। ବହୁ କଳାକାର ମଧ୍ୟ ଦୁର୍ଦ୍ଦିନ ଅବସ୍ଥାରେ ରହିଛନ୍ତି, ଆଉ ବହୁ ପାର୍ଟ ଟାଇମ୍ ଟିଚର ମାନେ ମଧ୍ୟ ଦରମା ପାଇନାହାନ୍ତି। ଏଇଟା ସ୍ୱାଭାବିକ କଥା, କିନ୍ତୁ ଏଇଟା ତ ସରକାରଙ୍କର ନିଷ୍ପତ୍ତି। ମୁଁ ଗୋଟେ ଛୋଟ କର୍ମଚାରୀ ସଙ୍ଗୀତ ମହାବିଦ୍ୟାଳୟ ପ୍ରିନ୍ସିପାଲ ହିସାବରେ ଇଏ ମନ୍ତବ୍ୟ ଦେବାଟା ମୋର ଯୁକ୍ତିଯୁକ୍ତ ହେବ ନାହିଁ। କିନ୍ତୁ ମୁଁ ଏତିକି କହିବି, ସରକାର ୟା ଉପରେ ଦୃଷ୍ଟି ନିଶ୍ଚୟ ଦେବେ। ତମାନେ ନିରୁତ୍ସାହିତ ହୁଅନି। ଆମର ମୁଖ୍ୟମନ୍ତ୍ରୀ, ଆମ ମନ୍ତ୍ରୀ, ଆମର ସମସ୍ତେ ଦେ ଆର୍ ପଜିଟିଭ ଏବଂ ସେମାନେ ବହୁତ ଭଲ ତାଙ୍କର ଚିନ୍ତାଧାରା। ନହେଲେ ତମର କେମିତି ଆଦର୍ଶ ବିଦ୍ୟାଳୟ ତ ନଥିଲା ସେ କଥା କଲେ, ତ ପାର୍ଟ ଟାଇମ୍ ଟିଚର ଏତିକି ତ ନଥିଲା ସେମାନେ ଆଣିକି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି।
ତେଣୁ ଆମେ ତାଙ୍କ ପାଖରେ ଋଣୀ ରହିବା। ସେମାନେ ନିଶ୍ଚିତ ଭାବରେ ଶୁଣିବେ ତମ କଥା। ତମେ ଏଥିରେ ବ୍ୟସ୍ତ ବିବ୍ରତ ହେବାର ନାହିଁ। ଆଉ ଇଏ ସମୟ ଆସୁଛି ତ ବ୍ୟସ୍ତ ହୁଅନି, କାରଣ ବର୍ତ୍ତମାନ କୋଭିଡ ସମୟରେ ନିଶ୍ଚିତ ଭାବରେ ଆମର ଆର୍ଥିକ ମେରୁଦଣ୍ଡ ମଧ୍ୟ ଆମ ରାଜ୍ୟର ଆମରି ପଇସା ସବୁ ଆମ ରାଜ୍ୟର ଆମର ଆର୍ଥିକ ମେରୁଦଣ୍ଡ ମଧ୍ୟ ସମଥିଙ୍ଗ ଭାଙ୍ଗି ପଡ଼ିଛି। ତେଣୁ ଆମେ ତାକୁ ମଧ୍ୟ କିଭଳି ଭାବରେ ଆର୍ଥିକ ମେରୁଦଣ୍ଡକୁ ସୁଧାରିବା ତା ଭିତରେ ସରକାର ନିଶ୍ଚିତ ଭାବରେ ଏ ପଦକ୍ଷେପ ନେବେ ନିଶ୍ଚିତ ମୋର ଆଶା। ଏବଂ ଆମ ମୁଖ୍ୟମନ୍ତ୍ରୀ ଆମର ଆମର ଭଗବାନ, ସିଏ ଜଗନ୍ନାଥଙ୍କର ପରମ ଭକ୍ତ, ତେଣୁକରି ସିଏ ନିଶ୍ଚିତ ଭାବରେ ୟା ଉପରେ ତତ୍ପର ନେବେ। ନା ନିଶ୍ଚିତ ଭାବରେ ଏଇଟା ଆମର ଯେତେବେଳେ ଯେତେବେଳେ ଏଇ ଯେଉଁ ବିଭିନ୍ନ ପାର୍ଟ ଟାଇମ୍ ଟିଚର ମାନେ ରହିଲେ, ଏଇଟା ଦ୍ୱାରା ଗୋଟେ ପ୍ରଭାବ ପଡ଼ିଲା ଏବଂ ପ୍ରଚାର ପ୍ରସାର ହେଲା ସଙ୍ଗୀତର ପ୍ରଚାର ପ୍ରସାର ହେଲା। ଏବଂ ବିଶେଷ ଭାବରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଆମେ କହିବା ଯେ ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଫ୍ୟାକ୍ଟରି, କଳା ତିଆରି ମେସିନ୍ ଏଇଟା ଗୋଟେ ବୋଲି କହିବା। ସମଗ୍ର ରାଜ୍ୟର ଏସିଆ ମହାଦେଶରେ ଗୋଟେ ନମ୍ବର 1 କଲେଜ। ମୋ ଲୋମ ଟାଙ୍କୁଳି ଯାଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କଥା କହିଲେ। ଏଇ କଲେଜରୁ ପାସ୍ କରିକିରି ସମଗ୍ର ବିଶ୍ୱରେ ସମସ୍ତେ ନାଁ କରିଛନ୍ତି, ପଦ୍ମ ବିଭୂଷଣ ସମସ୍ତେ ନାଁ କରିଛନ୍ତି। ଏବଂ ଏଇ କଲେଜରୁ ପିଲାମାନେ ଯାଇକିରି ଯେଉଁ ପାର୍ଟ ଟାଇମ୍ ଟିଚର ଭାବରେ ଯୋଗ ଦେଲେ, ତାର ଗୋଟେ ପ୍ରଚାର ପ୍ରସାର ହେଲା। ସେଇଠୁ ବହୁ ଗାଁ ଗହଳିରେ ପିଲାଙ୍କ ଉପରେ ପ୍ରଭାବ ପଡ଼ିଲା। କିଛି ପିଲା ମଧ୍ୟ ଜାଣିଲେ ଯେମିତି ଆମର ବିଦ୍ୟାଳୟ ସ୍ତରରେ ମଧ୍ୟ କ୍ଲାସ୍ ପତ୍ର ହେଉଛି। ଆମେ ମଧ୍ୟ ଏଇଭଳି ଭାବରେ ଜଣେ ଯଦି ଟିଚର ଜଣେ ଗଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ସେ ଜାଣିଲେ ନିଶ୍ଚିତ ଭାବରେ ଉତ୍କଳ ସଙ୍ଗୀତ ଗୋଟେ କଲେଜଟି ରହିଛି, ତେଣୁ ସେଠି ମଧ୍ୟ ସେ ତାର ପ୍ରଚାର ପ୍ରସାର ଘଟିଲା। ଯାହାଦ୍ୱାରା ଆମର ଉପସ୍ଥାନ ନିଶ୍ଚିତ ଭାବରେ ବଢ଼ିଛି, ବହୁତ ବଢ଼ିଛି। ନିରୁତ୍ସାହିତ ହୁଅନି, ଭଗବାନଙ୍କ ଉପରେ ଭରସା ରଖ, ଆମର ପ୍ରଶାସନ ଉପରେ ଭରସା ରଖ, ନିଶ୍ଚିତ ତାର ସୁଫଳ ମିଳିବ। ନିଶ୍ଚିତ ଏଇଟା ସରକାର ହିଁ ତାଙ୍କର ବୁଝିବେ। ଧନ୍ୟବାଦ।